ଓଡ଼ିଶାର ଏତେ ବଡ଼ ପ୍ରକଳ୍ପ ଏ ଛୋଟ କଥାରେ ମାତ୍ର 78 କିଲୋମିଟର ପାଇଁ ପ୍ରୋବ୍ଲେମ୍ ଥିଲା, ମୁଁ ଏକଥା ମଧ୍ୟ ଜାଣିଛି। କିନ୍ତୁ ଏଇ ଯେଉଁ କଥା ବି ଶିପ୍ରାପା ବି କହିଲେ, ଏଇ ଯେଉଁ ଛୋଟ ବିଷୟ, ଏଇ କଥା ନଗଣ୍ୟ କଥା ଅଛି। ମୁଁ ଆପଣଙ୍କୁ ଶାନ୍ତିବାବୁ କହୁଛି, ବାରମ୍ବାର ଭାରତ ସରକାର କହୁଛନ୍ତି ପୂର୍ବୋଦୟରୁ ହେବ ଓଡ଼ିଶାର ଉଦୟ, ପୂର୍ବ ଭାରତର ଉଦୟ। କିନ୍ତୁ ତାକୁ ତ ଇମ୍ପ୍ଲିମେଣ୍ଟ କରାଯିବ, ମନକୁ ମନ ତ କେହି କହିପାରିବେନି। ରାଜ୍ୟ ସରକାର ଜମି ଦେବେ, କେନ୍ଦ୍ର ସରକାର ଧନ ଦେବେ, ଏଗୁଡ଼ା ସମସ୍ତେ ଜାଣିଛନ୍ତି। ଇଏ ଦୁଇ ଜଣଙ୍କର ସମିଶ୍ରଣରେ ବସି କଥା ହେବାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ଇଏ ସାଧାରଣରେ ଖୋଲା ହେଇନାହିଁ। କିଏ ଆ ପାଇଁ ଦୋଷୀ? ଇଏ କାଦୁଅ ଛିଟକାର କିଛି ମୂଲ୍ୟ ନାହିଁ। ବାସ୍ତବ କଥା ହେଉଛି ଯେ ପୁରୀ ସାତପଡ଼ା ପାଖକୁ ଯେଉଁ 50 କିଲୋମିଟର ଆଲାଇନମେଣ୍ଟ ଚେଞ୍ଜ ଥିଲା, ସେଠି ମଧ୍ୟ ଯାହା ଲଳିତବାବୁ କହିଲେ, ଏବଂ କୋଣାର୍କ ପାଖରେ ଯେଉଁ ଆଲାଇନମେଣ୍ଟ 28 କିଲୋମିଟର ଥିଲା, ସେଇଟା କ୍ଲେଇ ସଏଲ ଥିଲା। ସେଠି ଯେଉଁ କ୍ଲେଇ ସଏଲ ଥିଲା, ତା'ର ସବସଏଲ କଣ୍ଡିସନ ଅତି ତଳସ୍ତର ଥିଲା, ଏବଂ CRZ ପ୍ରୋଗ୍ରାମ ମଧ୍ୟ ଅଛି ଯେ ସମୁଦ୍ର ପାଖରୁ କେତେ ପର୍ଯ୍ୟନ୍ତ କୌଣସି କନଷ୍ଟ୍ରକ୍ସନ ୱାର୍କ ହେଇପାରିବନି। ଏହା ମଧ୍ୟ ଭିତରକନିକା ଅଭୟାରଣ୍ୟରେ ଅଛି, ସବୁ ଜାଗାରେ ଅଛି। ତେଣୁ କେଉଁଠି କେଉଁଠି ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ କାମ ସରିବା ଦରକାର। ଶାନ୍ତିବାବୁ 5 କିଲୋମିଟର ଆଗକୁ ହେବ, 5 କିଲୋମିଟର ପଛକୁ ହେବ, ଏତେ ବଡ଼ ଜିନିଷ ନୁହେଁ। କିନ୍ତୁ ୟାର ଯେଉଁ ମଲ୍ଟିପର୍ପସ୍ ଅଛି ଯେ କୋଷ୍ଟାଲ ହାଇୱେ ହେବ, ତାହା ଯଦି ନ କରାଯିବ, ଆଜି ପର୍ଯ୍ୟନ୍ତ କାହିଁକି କେନ୍ଦ୍ର ସରକାର ସ୍ପଷ୍ଟ କରୁନାହାନ୍ତି, ରାଜ୍ୟ ସରକାର କେଉଁଠି ଅବଷ୍ଟାକିଲ କରୁଛନ୍ତି? ଯଦି ବାସ୍ତବ କଥା ଅଛି, ଅନେକ କଥା ଆମେ ଶୁଣୁଛୁ, 6 ବର୍ଷ ହେଲାଣି ଅନେକ କଥା ଶୁଣୁଛୁ, ଅନେକ ଘୋଷଣା ଶୁଣୁଛୁ, ସବୁଦିନେ ଶୁଣୁଛୁ, ପୂର୍ବୋଦୟରୁ ଭାଗ୍ୟୋଦୟ ହେବ।